ଗରିବଙ୍କ ପାଇଁ ସରକାରଙ୍କ ପକ୍ଷରୁ ମାଳ ମାଳ ଯୋଜନା କରାଯାଉଛି ସତ, ହେଲେ ଏହିସବୁ ଯୋଜନାର ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଅଫିସରୁ ଅଫିସକୁ ଧାଉଁଥିଲେ ମଧ୍ୟ ଗରିବ ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଆଜି ଯାଏ ମିଳିପାରୁନାହିଁ। ଆମେ କହୁଛୁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ମାଛଳ ଗାଁର ସରକାରୀ ଯୋଜନାରୁ ବଞ୍ଚିତ ଗରିବ ଆଦିବାସୀମାନଙ୍କ କଥା। ଏହି ଗ୍ରାମରେ ଅନେକ ଆଦିବାସୀ ବସବାସ କରୁଥିବା ବେଳେ ଏମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରୁନାହିଁ, ଯାହାଫଳରେ ଅନେକ ଗରିବ ଆଦିବାସୀ ପରିବାର ଭଙ୍ଗା ଦଦରା ଚାଳ ଘରେ ଦିନ କାଟୁଥିବାର ଦେଖିବାକୁ ମିଳୁଛି। ଆଜ୍ଞା, ଘର ଦ୍ୱାରା ଭାଙ୍ଗି ଯାଇଛି, ଖଟିକିଆ ମଜୁରିଆ ଲୋକ ଆମେ, ଆଉ ବହୁତ ଆବେଦନ କରୁନି, ଘର ଦ୍ୱାରା ମିଳୁନି, ଅସୁବିଧା ସାର। ଏଇ ଛଣ ଘରକୁ ପାଣି ଫାଣି ଗଳୁଛି, କାନ୍ଥ ଭାଙ୍ଗି ପଡ଼ିଛି, ଆଉ ସାଫାପ କେତେବେଳେ କେମିତି କ'ଣ ପଶିପୁଶା ଯିବ କ'ଣ କରିବ ସେଇଟା ଭୟ ଲାଗୁଛି ଟିକେ। ମୁଁ ଚାହୁଁଛି ଆଜ୍ଞା ଘର ପାଖରେ ହେଲେ ମୁଁ ଟିକେ ଉପକୃତ ହୁଅନ୍ତି। ଆଜ୍ଞା, ବହୁତ ଦିନ ହେଲା ମୁଁ ପକେଇଲିଣି, କିନ୍ତୁ ବାରମ୍ବାର ଦୌଡ଼ିବା ପରେ ବି ଏପର୍ଯ୍ୟନ୍ତ କିଛି ହେଉନାହିଁ। ଆଉ ଲାଗିଛି ମୁଁ ଗୋଟେ ଘର ଯଦି ସରକାର ତରଫରୁ ମିଳନ୍ତା ତାହେଲେ ମୁଁ ଟିକେ ଉପକୃତ ହୁଅନ୍ତି। ଗରିବ ଲୋକ ମୋର କହୁଛନ୍ତି ତ ଆସିନାହିଁ, ଲିଷ୍ଟ ହେଇନାହିଁ, ଇଏ ହେଇନାହିଁ, ସେ ହେଇନି, ଏଇଭଳିଆ କହୁଛନ୍ତି। ଆଉ କ'ଣ, ଘରଟିଏ ପାଇବା ଆଶାରେ ଗରିବ ଆଦିବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗୋଟିଏ ପଟେ ଅଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରେ ଏକାଧିକ ଘର ଲୁଟି ନେଉଛନ୍ତି, ହେଲେ ପ୍ରଶାସନିକ ଉଦାସୀନତା ଏବଂ ସ୍ଥାଣୁତା ଯୋଗୁଁ ଅନେକ ଗରିବ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଉନଥିବାର ଦେଖିବାକୁ ମିଳୁଛି। ତେବେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲୁ, ଏହା ଉପରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ଅସୁବିଧା କ'ଣ, କାଗଜ ପତ୍ର ସବୁ କରିକି ଦେଲୁ, ଘର ପାଇଁ ସବୁ ଆପ୍ଲାଏ କରୁନୁ, କିଛି ହେଲାନି, ଏପର୍ଯ୍ୟନ୍ତ ଘର ବି ଆଇଲାନି, ଆଉ ଏଇ ତ କାନ୍ଥ ବାଡ଼ ପଡ଼ିଗଲାନି, ଯଦି ଖଟିବାକୁ ଗଲେ ତ ଖାଇନୁ, ନହେଲେ ତ ନେଇ ଉପାସ ରହିଲୁ, ଆଉ କ'ଣ କରିବୁ, ଆମେ ତ କେଉଁଠି ଛଣ ଗୋଟେ ଆଣିବୁ ନା ଘର ସଜାଡ଼ିବୁ ନା, ଘର ସରକାର ସମସ୍ତଙ୍କ ଦେଉଛି, ଆମକୁ କାଇଁ ଘର ଦେଉନାହାନ୍ତି, ଘର କ'ଣ ସତରେ ଆସିବନି ଆମର। ବ୍ଲକ ତ ଧାଇଁକି ଘର କୋହଳ ହେଇଛି, ଭାଙ୍ଗି ରୁଜି ଗଲାନି ଘର, ବେଙ୍ଗ ସାପ ବେଙ୍ଗ ସବୁ ପଶୁଛନ୍ତି ଘରେ, ଦେଖିଲା ବେଳକୁ ଘର ଘର କିଛି ଦେଉନାହାନ୍ତି। ତେବେ ଏହି ଅଞ୍ଚଳରେ ଗରିବ ଆଦିବାସୀମାନଙ୍କୁ କେବେ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ତାହା ଦେଖିବାକୁ ବାକି ରହିଲା। କେଉଁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ଡଟ୍ ଇନ୍।